31 ବର୍ଷର ଏକ ପୁରୁଣା ନକଲି ଏନକାଉଣ୍ଟର ମାମଲାରେ ଆହ୍ଲାବାଦ ହାଇକୋର୍ଟଙ୍କ ଲକ୍ଷ୍ନୌ ଖଣ୍ଡପୀଠ 23 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛି। 1991 ଜୁଲାଇ 12 ତାରିଖରେ ହୋଇଥିବା ପିଲିଭିଟ୍ ଏନକାଉଣ୍ଟର ମାମଲାରେ ଜଷ୍ଟିସ୍ ରମେଶ ସିହ୍ନା ଓ ଜଷ୍ଟିସ୍ ସରୋଜ ଯାଦବ ଖଣ୍ଡପୀଠ ଗତକାଲି 43 ପୋଲିସକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛି। 1991ରେ 11 ଜଣ ଶିଖ ତୀର୍ଥଯାତ୍ରୀଙ୍କୁ ଖଲିସ୍ତାନ ଲିବରେସନ୍ ଫ୍ରଣ୍ଟରେ ସଦସ୍ୟ ସନ୍ଦେହରେ ଗୁଳି କରି ହତ୍ୟା କରାଯାଇଥିଲା। ସୁପ୍ରିମକୋର୍ଟ May 15, 1992ରେ ଏହି ମାମଲାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ପରେ ସିବିଆଇ ମାମଲାରେ ତଦନ୍ତ ଆରମ୍ଭ କରିଥିଲା। ସିବିଆଇ ଚାର୍ଜସିଟ୍ ଆଧାରରେ ନିମ୍ନ ଅଦାଲତ 2016ରେ ସମସ୍ତ 57 ଜଣ ପୋଲିସକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ, କିନ୍ତୁ ଦୋଷୀମାନେ ନିମ୍ନ ଅଦାଲତର ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ହାଇକୋର୍ଟ 23 ଜଣ ଦୋଷୀଙ୍କ ଦଣ୍ଡାଦେଶକୁ କାଏମ ରଖିଛି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି, ଓଡ଼ିଶା।